ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଲା, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଲା। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନିର୍ବାଚନ ପରେ ପରେ ଆଉ ଏକ ନୂଆ ସୁବିଧା ମଧ୍ୟ ମିଳିବାକୁ ଯାଉଛି। ତେବେ କ'ଣ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନୂଆ ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଏହି ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଲା, ଯାହାକି ପୁଣି ଥରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ, ଆଉ ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଯାଇଛି। ତେଣୁ ସାଧାରଣ ନିର୍ବାଚନ ଫଳାଫଳ ଘୋଷଣା ପରେ ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ରାଶି 15,000 ଟଙ୍କାକୁ ବୃଦ୍ଧି ହେବ, ଆଉ ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କର ବହୁ ଦିନର ଆଶା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଆସୁଥିଲେ କି ସେମାନଙ୍କର ମାସିକ ପାରିଶ୍ରମିକ ରାଶି 18,000 ଟଙ୍କା କରାଯାଉ, କିନ୍ତୁ ସରକାର ଏଇ କିଛି ଦିନ ତଳେ 7,500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଥିଲେ। କିନ୍ତୁ ଏବେ ପୁଣି ଆଉ ଥରେ ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ହେବାକୁ ଯାଉଛି। ତା ସହିତ ବିଜେଡ଼ି ସୁପ୍ରିମ ନବୀନ ପଟ୍ଟନାୟକ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି, ଯାହାକି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ BSKY କାର୍ଡ଼ ପ୍ରଦାନ କରାଯିବ। ତା ସହିତ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ଅବସର ହେଲା ପରେ ସେମାନଙ୍କୁ 1,00,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତେଣୁ ଏବେ ଆସିଥିବା ଆଉ ଏକ ସୂଚନା ମୁତାବକ, ସାଧାରଣ ନିର୍ବାଚନ ଫଳାଫଳ ବାହାରିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯିବ ବୋଲି ସୂଚନା ମଧ୍ୟ ମିଳୁଛି।